ଦେଖନ୍ତୁ, ଆଜିକୁ ତ 53 ଡେଜ୍ ହେଲାଣି, କୌଣସି ପ୍ରକାର ମୋତେ ନ୍ୟାୟ ମିଳିନଥିଲା, ମୁଁ ବହୁତ ନିରାଶରେ ଥିଲି। ବଟ୍ ଆଜି ଗୋଟେ ଲେଟର୍ଟି ଆସିଛି, ପ୍ରମିଳା ମା ଲେଖିକି ପଠେଇଥିଲେ ଗଭର୍ଣ୍ଣରକୁ। ଗଭର୍ଣ୍ଣର ଗଭର୍ଣ୍ଣର ଚିଠି କରିଛନ୍ତି କଲେକ୍ଟରକୁ କି କେମିତି ଏ ଜିନିଷର ଏଣ୍ଡ ହୋଇପାରିବ, ମାନେ ଏଇ ଯେଉଁ କ୍ରିଟିକାଲ ସିଚୁଏସନରେ ମୁଁ ଯେଉଁ ବସିଛି, ଏଇଠି ଯେଉଁ ଧାରଣା ଦେଇଛି ତା'ର କେମିତି ଏଣ୍ଡ ହେବ ବୋଲିକି ତାଙ୍କେ ଗୋଟେ ଚିଠିଟି ଲେଖିଛନ୍ତି। ଯେହେତୁ ମାନେ ଆଗାମୀ ଦିନରେ କ'ଣ ମାନେ ଡିସିଜନ ନେଉଛନ୍ତି କଲେକ୍ଟର, ତା ପାଇଁ ମୁଁ ୱେଟ୍ କରିଛି। ଯେହେତୁ ନିଶ୍ଚିତ ମୁଁ ମାନେ ଖୁସିରେ ଅଛି କି ମୋ ପୁଅକୁ କେମିତି ତାର ବାପାର ପରିଚୟଟା କେମିତି ମିଳିବ, ସେଥିଯୋଗୁଁରୁ ମୁଁ ମାନେ ମାନେ ତାଙ୍କେ ଲିଖିତ ଆକାରରେ ଜଣେଇଥିଲେ ଗଭର୍ଣ୍ଣରକୁ। ଆଉ ଦେଖାଯାଉ କଲେକ୍ଟର ମୋ ପୁଅକୁ କ'ଣ ନ୍ୟାୟ ଦେଉଛନ୍ତି। ଆଉ ଯେହେତୁ ଆପଣ ଜାଣିଛନ୍ତି କି ଏତେ ଦିନ ହେଲାଣି ବାହାରେ, 53 ଡେଜ୍ ହେଲାଣି ବାହାରେ, ବହୁତ କଷ୍ଟରେ ମାନେ ବସିଛି, ବର୍ଷା ଖରା କୁ ମଶାକୁ ଏସବୁକୁ, ନାଇଟ୍ ଯେଉଁ ଏଲୋନ୍ ନାଇଟ୍ରେ ଆପଣ ଦେଖୁଥିବେ ବହୁତ ପ୍ରବ୍ଲେମ୍ରେ ଯେଉଁ ବସିଥିଲି, କିନ୍ତୁ କୌଣସି ପ୍ରଶାସନ କୌଣସି ପ୍ରକାରର କିଏ ବି ମୋତେ ମାନେ ନ୍ୟାୟ ଦେଇନାହାନ୍ତି କି ମୋ ପାଖକୁ ଆସିକି ଗୋଟେ ଦିନ ବି ବୁଝିନାହାନ୍ତି। ଆଉ ଯେହେତୁ ମୁଁ କହିବାକୁ ଚାହୁଁଛି କି ଆଜ୍ଞା, ମୋତେ ଖାଲି ବାପାର ପରିଚୟଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ପିଲା ପାଇଁ, କାରଣ ମୋର ଲାଇଫ ତ ଆଜ୍ଞା ଯାହା ଖରାପ ହେଲା ଖରାପ ହେଲା, କିନ୍ତୁ ମୋ ଛୁଆଟାର ଲାଇଫ ମୁଁ ଖରାପ କରିବାକୁ ଚାହୁଁନି। ଯେହେତୁ ତାର ଏଜୁକେସନ ଲାଇଫ ମୁଁ ଚାହୁଁଛି କେମିତି ଭଲ ହଉ, କାରଣ ଫାଷ୍ଟ ମୁଁ କହିବାକୁ ଚାହୁଁଛି ଆଜ୍ଞା, 20 ମାସର ଛୁଆଟା, ତାକୁ ବାପାର ପରିଚୟ ହିଁ ଦରକାର। ନ୍ୟାୟାଳୟରେ ଆଜ୍ଞା ନ୍ୟାୟ ମିଳିବ ବୋଲି ମୋତେ ଜଣା ଅଛି, କିନ୍ତୁ ଆଜ୍ଞା ସେଇଟା ନ୍ୟାୟାଳୟରେ ଯେତେବେଳେ କୋର୍ଟ କେସ୍ ଆପଣ ଶୁଣୁଥିବେ କି ବହୁତ ଡିଲେ ହୁଏ, 10 ବର୍ଷ 20 ବର୍ଷ ଯାଏଁ ପହଞ୍ଚିଯାଏ, କିନ୍ତୁ ତାର ବାପା ଆପଣ ଖାଲି କଥାରେ ହିଁ ଶୁଣୁଥିବେ କି ପୁଅକୁ ନ୍ୟାୟ ମିଳିଯିବ, ପୁଅକୁ ପ୍ୟାରେଣ୍ଟାଲ ପ୍ରପର୍ଟି ମିଳିଯିବ, ଏମିତି ହେଇଯିବ ସେମିତି ହେଇଯିବ। ବଟ୍ ଆଜ୍ଞା 3 ବର୍ଷ ହେଲାଣି କୋର୍ଟରେ କେସ୍ ଥିଲା, ତ ଡିଲେ ହେଇ ହେଇ ଅଛି, ସେଇଟା ଆଜ୍ଞା କିଏ ଫାଇନାନ୍ସିଆଲି ମେଣ୍ଟାଲି ଗୋଟେ ମା ଏ ଜିନିଷଟା କରି କରି ଚାଲିଥିଲା, କିନ୍ତୁ ବାପାଟା ଆଜ୍ଞା ଆପଣ ଦେଖୁଥିବେ ବାପାଟା ପିଲାକୁ ଜନ୍ମ ଦେଇଦେଲା, ସିଏ ତା ବାଟେ ଆଉ ଗୋଟେ ବାହା ହେବା ପାଇଁ ରେଡି ହେଇଯାଇଛି, ଯେ ଆପଣ ଏଇ ଜିନିଷ ଦେଖୁଥିବେ। ଆଉ କୋର୍ଟର ଆଶା କରିକି ଅଛି, କିନ୍ତୁ ସେଇଟା 18 ବର୍ଷ ପରେ ଆଜ୍ଞା ତା ପ୍ୟାରେଣ୍ଟାଲ ପ୍ରପର୍ଟି ମିଳିବ କି କ'ଣ ମିଳିବ କ'ଣ ନାହିଁ ସେଇଟା ତ ଦୂରର କଥା। ଏବେ ପ୍ରେଜେଣ୍ଟଲି କ'ଣ ମୋ ପିଲାକୁ ମୁଁ କ'ଣ ତାକୁ ଖାଇବାକୁ ପିଇବାକୁ ଦେବିନି, ନା ସ୍କୁଲକୁ ଯିବନି, ଏଜୁକେସନ ଲାଇଫ ତାର କ'ଣ ହବ, ସେଇ ଜିନିଷଟା ଆପଣ ବାପାର ପରିଚୟଟା ଆଜ୍ଞା ପ୍ଲେ ସ୍କୁଲ ଯାଅ କେଉଁ ସ୍କୁଲ ଯାଅ ତାକୁ ଦରକାର ପଡ଼େ, ଫାଦରର ନାଁଟା କ'ଣ, ମା ତ ଗୋଟେ ନାଁ ଦେଇକି ତାକୁ ସ୍କୁଲରେ ଜଏନ୍ କରିଦେବନି, ସେଥିଯୋଗୁଁରୁ ମୁଁ ଚାହୁଁଛି କିନ୍ତୁ ବାପାର ତାର ପରିଚୟଟା ମିଳୁ। କେମିତି ଯଦି ତା ବାପାର ପରିଚୟଟା ଆଜ୍ଞା, ଯେହେତୁ ଦେଖନ୍ତୁ ମୋତେ ତ ପଛରେ ବହୁତ ଦୁଇ ଅକ୍ଷର ଭାଷାରେ ମୋତେ ଦେଇକି ଗାଳି କରୁଛନ୍ତି, କମେଣ୍ଟସ କରୁଛନ୍ତି, ଇଆଡ଼େ ସିଆଡ଼େ କହୁଛନ୍ତି, ବଟ୍ ମୁଁ ଚାହୁଁଛି କିନ୍ତୁ ମୋ ପୁଅକୁ ଯେମିତି 2 ଅକ୍ଷର ଭାଷା ନ ଶୁଣିବାକୁ ମିଳୁ, କେମିତି ମୋ ପୁଅକୁ ନ୍ୟାୟ ମିଳୁ, କେମିତି ସେ ଆଗକୁ ତାର ଏଜୁକେସନ ଲାଇଫ କେମିତି ଭଲ ରହୁ।